ସ୍କୁଲରେ ନାହିଁ ଆବଶ୍ୟକ ଭିତ୍ତିଭୂମି, ବିପଦରେ ଚାଲିଛି ପିଲାଙ୍କ ପାଠପଢ଼ା। 9 ମାସର ଉର୍ଦ୍ଧ୍ୱ ସମୟ ବିତିଲାଣି, ସରୁନି ନୂତନ ସ୍କୁଲ ଗୃହ ନିର୍ମାଣ କାମ। ଉପରେ ଜରିପାଲ, ତଳେ ପାଠପଢ଼ା। ବର୍ଷା ହେଲେ ଏଠି ଛାତ୍ରଛାତ୍ରୀଙ୍କ ଅବସ୍ଥା ବେହାଲ। ଛାତରୁ ଗଳୁଛି ପାଣି, କାନ୍ଥ ଫାଟି ଆଁ କରିଛି। ବୋରିଗୁମା ବ୍ଲକ ଚଲାନଗୁଡ଼ା ହାଇସ୍କୁଲ ମାନ୍ୟତା ପାଇ 8 ବର୍ଷ ବିତିଛି, ତଥାପି ଆଜି ପର୍ଯ୍ୟନ୍ତ ହାଇସ୍କୁଲ ପାଇଁ କୌଣସି ଭିତ୍ତିଭୂମି ହୋଇନି। ବିଦ୍ୟାଳୟରେ 1ରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଗରୁ 6ଟି ପରିତ୍ୟକ୍ତ ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲୁଥିଲା। କୋଭିଡ୍ ସମୟରେ ବିଦ୍ୟାଳୟ ବନ୍ଦ ରହିବାରୁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ 4ଟି ଶ୍ରେଣୀଗୃହ ଭାଙ୍ଗିଦେଲା। ପରେ ଆରମ୍ଭ ହୋଇଥିବା ନୂତନ ଶ୍ରେଣୀଗୃହ ଅଧପନ୍ତରିଆ ଅବସ୍ଥାରେ, ଫଳରେ 2ଟି କୋଠରୀରେ 103 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଉଛି। ସିଏ ପୁଣି ଛାତରୁ ପାଣି ଗଳୁଥିବା ବେଳେ ପାଲ ଢଙ୍କା ହୋଇଛି। ଆମର ତ ଏବେ ତ 9th କ୍ଲାସ୍ ଖୋଲିଗଲା, ତ ସେଥିପାଇଁ ଆମର 2ଟି ରୁମ୍ ପ୍ରୋବ୍ଲେମ୍ ପାଇଁ ଆମେ ଏଇ 10th କ୍ଲାସ୍ରେ ଆମେ ବସୁଛୁ। ଆମେ 47 ଜଣ ବସୁଛୁ, ତ 47 ଜଣ ପିଲା ଅଛନ୍ତି, ତ ବସିବା ପାଇଁ ପ୍ରୋବ୍ଲେମ୍ ଅଛି। ତ କ'ଣ କରିବ, ପାଠ ବି ଆମକୁ ଦରକାର, ତ ରୁମ୍ ପ୍ରୋବ୍ଲେମ୍ ପାଇଁ ଆମେ ବସିକି ପଢ଼ି ମଧ୍ୟ ପାରୁନାହୁଁ। 10th କ୍ଲାସ୍ରେ 47 ଜଣ ଅଛୁ, ଆମକୁ ଏଠି ଛାତ ଯେହେତୁ ପାଣି ଗଳୁଛି ବର୍ଷା ହେଲେ, ଆଉ ଆମେ ମାସ୍କ ବି ପିନ୍ଧୁ, ତା'ପରେ ସାନିଟାଇଜର୍ ୟୁଜ୍ କରୁଛୁ, ଏଠି ଡିଷ୍ଟାନ୍ସରେ ବି ବସୁଛୁ ଆମେ, ଆମକୁ ରୁମ୍ ଦରକାର। ଜାଗା କମ୍ ଥିବାରୁ ସ୍କୁଲରେ କୋଭିଡ୍ ନିୟମ ବି ରହୁନାହିଁ, ବିନା ସାମାଜିକ ଦୂରତାରେ ପିଲା ବସି ପାଠ ପଢ଼ୁଛନ୍ତି। ଅନେକ ଅଭିଭାବକ ଭୟରେ ପିଲାଙ୍କୁ ପାଠପଢ଼ା ପାଇଁ ଛାଡ଼ୁନଥିବା କହିଛନ୍ତି। ସେପଟେ ଶୀଘ୍ର ନୂଆ ସ୍କୁଲ ଗୃହ ନିର୍ମାଣ କାମ ନ ସରିଲେ, ଯଦି ଆଗକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କଲେ, ତେବେ 1ରୁ 8ମ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି ଚଲାନଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମାର୍ଚ୍ଚ ମାସରେ ଏଇଟା ଭଙ୍ଗା ହେଇଛି ରିପେୟାରିଂ ପାଇଁ, ଏବେ ମଧ୍ୟ ଯାକ ହେଇନାହିଁ କ'ଣ। ଗ୍ରାମବାସୀ ହିସାବରେ କହିବାଟା ଚାହୁଁଛୁ ଯେ ଆମର ପୁଅ ଝିଅ ଯେ ପଢ଼ାପଢ଼ି କରିବାକୁ ଆସିବେ, ତାମାନଙ୍କୁ ଫଟାଫଟ ଟିକେ ଜଲ୍ଦି ହେଇଗଲା ବୋଲେ ରୁମ୍ ଶ୍ରେଣୀଗୃହ ଯାକ ଭଲ ଥାଆନ୍ତା। ବର୍ତ୍ତମାନ ଯଦି ଆମକୁ ଅତିରିକ୍ତ ଶ୍ରେଣୀଗୃହ ନ ମିଳେ ମାସେ ଭିତରେ, ନିଶ୍ଚିତ ଭାବରେ ଆମକୁ ଅସୁବିଧା ହେବ, ତେଣୁ ଆମେ ଅନୁରୋଧ କରୁଛୁ ଆମକୁ ଶୀଘ୍ର ଯାହା ରୁମ୍ ଆରମ୍ଭ କରାଯାଇଛି ସେଇଟା ଶେଷ କରାଯାଉ ବୋଲି ଆମର ଅନୁରୋଧ। ଅଧପନ୍ତରିଆ ହେଇ ପଡ଼ି ରହିଛି ସ୍କୁଲ ନିର୍ମାଣ କାର୍ଯ୍ୟ, ଭଙ୍ଗାରୁଜା ପାଲ ଟଣା ଶ୍ରେଣୀଗୃହ ଏବେ ଭରସା ସାଜିଛି ଅନେକ ପିଲାଙ୍କର। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି କେବେ ସରିବ ଏ କୋଠା ନିର୍ମାଣ କାର୍ଯ୍ୟ, ଆଉ କେବେ ପାଇବେ ଏଠିକାର ପିଲାମାନେ ଉତ୍ତମ ଶ୍ରେଣୀଗୃହ, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।